ହେଇଛି ଭାତ ଡାଲମା ଭୋଜି। କାହିଁକିନା ଆମକୁ ଆଜି ରାତି ଅନିଦ୍ରା ବି ହବାର ଅଛି। କାଲି ହେଲା ଖୁଦୁରୁକୁଣୀ, ସେଥିପାଇଁ ଆମେ ଏତେ ରାତିରେ ଖାଉଛୁ। ଆମେ ଏଠି ବାହାରି ପଡ଼ିଲୁଣୁ ଟ୍ରଚ୍ ଧରିକି ଫୁଲ ତୋଳିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଗଛରେ ଫୁଲ ବି ଫୁଟି ଆସିଲାଣି। ଏବେ ଚାଲନ୍ତୁ ଯିବା ଫୁଲ ତୋଳିବାକୁ। ଏଠି ଆପଣମାନେ ଦେଖିପାରୁଥିବେ ଯେ ସାନ ମାଇଁ ଆମର କେତେ ଜଲ୍ଦି ଜଲ୍ଦି ଫୁଲ ତୋଳି ଦେଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଆମ ବାରିରେ କେତେ ବଢ଼ିଆ ବଢ଼ିଆ ନାଲି ଫୁଲ, ଟଗର ଫୁଲ, କେତେ ପ୍ରକାରର ଫୁଲ ସବୁ ଫୁଟିଛି। ଏବେ ଏଠି ଆମର ଫୁଲ ତୋଳା ସରିଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଯେ ଆମେ ତସଲାରେ ତସଲାଏ ଫୁଲ ତୋଳି ସାରିଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଗାଧେଇକି ରେଡ଼ି ହେଇଯାଇଛି। ଆଜି ହେଲା ଖୁଦୁରୁକୁଣୀ ଓଷା ଆମର। ଏଠି ମୋ ଆଈର ମୋର ଟିକେ ଭିଡ଼ିଓ କଲୁ। ଆଈ ମୋର ବାହାରିଥିଲା, ତାର ମିଟିଂ ଥିଲା ବୋଲି ସେ ବାହାରିଥିଲା। ଏବେ ଏଠି ଆମର ପୂଜା ଥାଳି ବି ସଜ ହେଇଯାଇଛି। ଆମେ ଭଉଣୀମାନେ ମିଶି ସମସ୍ତେ ଏବେ ବାଲୁଙ୍କା ପୂଜା କରିବୁ। ମୁଁ ଆଉ ମୋ ସାନ ଭଉଣୀ ଆମେ 2 ଜଣ ଠାକୁର ଘରେ ବସି ଏଇ ପୂଜା ଥାଳିଟାକୁ ସଜେଇଲୁ। ଏବେ ଚାଲନ୍ତୁ ଯିବା ବାହାରକୁ ଆଉ ବାଲୁଙ୍କା ପୂଜା ଦେଖିବା। ଏବେ ଏଠି ଆମର ଭୋଗରାଗ ସବୁ ସରିଯାଇଛି। ଏବେ ଆମେ ସମସ୍ତେ ବାଲୁକା ପୂଜା କରିବାକୁ ଯାଉଛୁ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଟିକେ ଆମ ଠାକୁର ଘର ବୁଲେଇ ଆଣିବି। ଏବେ ମୋ ସାନ ମାଇଁ ପଞ୍ଚାମୃତରେ ମୂର୍ତ୍ତିମାନଙ୍କୁ ପୂଜା କରି ତାଙ୍କୁ ଜୀବନ ଦାନ ଦଉଛନ୍ତି। ଏବେ ଏଠି ସବୁ ପୂଜାପୂଜି ସରିଯାଇଛି। ଆପଣମାନେ ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଉଛି। ଯଦି ବର୍ଷା ରାତିରେ ହେଲା ତ ଆମ ପୂଜାରେ ବହୁତ ହି ଅସୁବିଧା ହେବ। ଏଠି ଦେଖନ୍ତୁ ଆମେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ତୋଳିକି ଆଣିଛୁ। ଏ ସବୁ ଆମେ ଅଧା ତୋଳିଛୁ, ଆଉ ଆମ ସାଙ୍ଗେ ଯେଉଁମାନେ ସବୁ ପୂଜା କରୁଛନ୍ତି ସେମାନେ ବି ତାଙ୍କ ବାରିରୁ ତୋଳିକି ଆଣିକି ଦେଇଛନ୍ତି। ଏବେ ଆମେ ସମସ୍ତେ ମିଶିକି ଏଠି ମାଳ କରିବୁ ଠାକୁରଙ୍କ ପାଇଁ। ଆମେ ସମସ୍ତେ ଓଷା କରିଥିଲୁ ବୋଲି ମୋ ମାଇଁ ଆମ ପାଇଁ ଅରୁଆ ଭାତ, ଡାଲମା, ଭଜା ଆଉ ଟିକେ ଆଳୁ ଚକଟା ଚକଟି କରିଥିଲେ। ଏବେ ଚାଲନ୍ତୁ ଖାଇବା। ଏବେ ମୁଁ ଏଠି ଚିତା ପକଉଛି। ଏଠି ସନ୍ଧ୍ୟା ହେଇ ଆସିଲାଣି। ଏବେ ଆମର ପୂଜା ଷ୍ଟାର୍ଟ ହବ। ଆପଣମାନେ ମୋ ଚିତାକୁ ଦେଖିକି କମେଣ୍ଟ ବକ୍ସରେ କହିବେ ଯେ ଚିତାଟି କେମିତି ହେଇଛି। ମତେ ତ ଚିତା ଏତେ ଭଲ ଆସିନି, କିନ୍ତୁ ଯାହା ବି ଆସିଛି ମୁଁ ସେଇଟାରେ ପକେଇ ଦଉଛି ଆଉ। ଏବେ ସବୁ ପିଲାମାନେ ଯିଏ ଯାହା
भोग धरी आम घर को पळै आसिलेनी। आपण माने देखि पारथिबे आमे आम ठाकुराणी के केते बढ़िया भाबरे सजेइछु। एबे हमर बही पढ़ा पढ़ी कार्यक्रम आरंभ हेइजिबो। चलंतु देखिबा आमे को भलिया बही पढुछु। एबे आम बही पढ़ा अधा ही जाइथिला। एबे आमे समस्त बाहर को आसिलु हमर बोईत बंदाण करबा पई। एबे चलंतु देखिबा बोईत बंदाण केमिति होउछि। एबे आमे समस्त मिसे की बोईत बंदेई सारलुनु। एबे हमर स्टार्ट हे जिवो छुणा मरामरी कार्यक्रम आ जोटा की बहुत ही मजा लागे। एबे आम पिला माने भोगराग हबो बोली सब कटाकटी करिकि भोग पई रेडी करूछन्ती। आपण माने देखि पाथि से केते समस्त खुशी अछन्ती। एबे हमर एठी बही पढ़ा पढ़ी सरी जाईछि। एबे आमे ठाकुरन को जने जने करिकि बंदेइबो। चलंतु देखिबा जे की केमिति बंदौछि। पूजा पूजी सब सरी जाइछि। एबे मु एठी समस्त को भोग दउछि। हमर आजिर ए दिनटी एठी शेष हे जाइछि। जदि आपण मानन को ए वीडियोटी भल लागे तो आपण माने लाइक करिवे आ चैनल को सब्सक्राइब करिवे। रहउछि नमस्कार।